ଆଜ୍ଞା ଚାଲନ୍ତୁ ଟିକେ ବୁଲି ଆସିବା ନବରଙ୍ଗପୁରର ସାନ କୁମାରୀ ଗାଁକୁ। ବିଶ୍ୱାସ କରିବା ସେଠି ଗୋଟେ କିଅଣଟା ହେଇଛି ମୁଁ ଜାଣିନି। ସେରେ ଇସୁଗୁଲରେ ଯେଉଁଟା ଦେଉନାହାନ୍ତି କି ଛତୁଆ, ଗର୍ଭବତୀ ମହିଳାଙ୍କୁ ବି ଦେଉଛନ୍ତି, ପିଲାଙ୍କୁ ଦେଉଛନ୍ତି, ସମସ୍ତଙ୍କୁ ଯେଉଁଟା ଦେଉଛନ୍ତି, ତାଙ୍କୁ କ'ଣ ଢାଳି ପକାଉଛନ୍ତି ରାସ୍ତାରେ? ମୋତେ ନାଗୁଛି ବେଲେ ଆଜିକାଲି ଦେଖୁନାହାନ୍ତି କେମିତିଆ ସବୁ ଜିନିଷପତ୍ର ଆକା ମିଶାଇକି ଦେଉଛନ୍ତି, ସେଥିରେ ଖରାପ ଭଲ କିସ କିସ ମିଶାଇ ଦେଉଛନ୍ତି। ଆଉ ମଝିରେ ଗୋଟେ ନୋକଡ଼େ ଏମିତି ଚଲେଇଥିଲେ ଯେତେବେଳେ ଖରାପ ପୋକ ପୋକ ବାହାରିଥିଲା, ମୋତେ ନା ହେଉଛି ବୋଧେ ଖରାପ ଜିନିଷ ବୋଧେ ବାହାରିଛି। ଗାଁ ଲୋକ ସମସ୍ତେ ମିଶିକି ପୁରା ଢାଳି ଦେଉଛନ୍ତି ପଡ଼ିଆରେ, ଆଉ ଦେଖୁନାହାନ୍ତି। ହଁ ଯେ ପଡ଼ିଆରେ ତ ଢଳା ହେଇଛି, ଏଇ ଭାଇନାକୁ ଜଣେ ବ୍ୟାଗ୍ରୁ ସବୁ କାଢ଼ି ଗୋଟେ ଗୋଟେ ଏମିତି ଫୋପାଡ଼ିଲେଣି। ଆଲୋ ଆଲୋ, ଫୋପାଡ଼ି ଦେଉଛନ୍ତି ବୋଧେ ଅସନା ହେଇଯାଇଛି ବୋଧେ ଖାଇବାଟା, ଆଉ ଖାଇବାର ରକମର ନାହିଁ, ଆଉ ତାଙ୍କେ ଫୋପାଡ଼ି ଦେଉଛନ୍ତି ସେଥିପାଇଁ। ଆଉ ହେଲେ ଏଇ କିରିନ ଭାଇକୁ ବାରମ୍ବାର କ୍ୟାମେରା କ'ଣ ପାଇଁ ପଡ଼ୁଛି? ସିଏ ପୁଣି ମୁହଁ ପୋତିକି ବୋଉଛନ୍ତି, ପକା ପୋତା ମୁହଁ ଭଳିଆ ଦେଉଛନ୍ତି। ଆଉ ନାଇଁ ନାଇଁ ଭାଇ ଭଲ ହେଇଥିବେ, ମୁଁ କାହିଁ ଏଇଟା ପୋତା ମୁହଁ କହିବି ନାହିଁ। ନାଇଁ ଭାଇ, ଏଠି ଲୋକମାନେ ସବୁ କ'ଣ ଭୋଜି କହିଲା ନେଖେ ବସିଲେଣି? ଆଉ ହଁ ଭୋଜି କରିଲା ନେଖେ ବସିବେନି, ସରକାର କ'ଣ ମନ ଇଚ୍ଛା ଏମିତି ଆମକୁ ଯାହା ନାହିଁ ତାର ଲୋକକୁ ଟେଣ୍ଡର ଦେଇଦେବେ, ସେମାନେ ଆମକୁ ଯେଉଁଟା ଖାଇବା ଦେବେ ଆମେ ସେଇଟା ଖାଇଦେବୁ, ଏମିତି ହବ କିଏ? ଗାଁ ଲୋକମାନେ ବଇଛନ୍ତି ବୋଧେ। ଆଉ ନାଇଁ ଭାଇ, ଏଠି ଗୋଟେ କାଗୁରାଳ ଛାଡ଼ିଲି, ହେ ହେ କିଏ ପଳେଇଲା ପଳେଇଲା, ଲୋକ ଚୋରି କରୁଥିଲେ ନା କ'ଣ? ନାଇଁ ଭାଇ, ଇଏ ମାଇକିଣା ପିଲା, ଇଏ କ'ଣ ଚୋରି କରୁଥିବେ? ସେ ଅଣ୍ଡ୍ରା ପିଲାଟା ବୋଧେ ଚୋରି କରୁଥିଲା। ଓହୋ, ମୁଁ କେତେ କନଫ୍ୟୁଜ୍ରେ ଭାଇ କ'ଣ ହେଇଛି, ମୁଁ ଟିକେ ସେ ଭାଇଙ୍କ ପାଖକୁ ଯାଏ। ଭାଇ କ'ଣ ହେଇଛି କି ବୋଇଲେ ସେଇଠି ତମେ ଏମିତି ପୁରା ଲୋକମାନେ ସବୁ ଗ୍ୟାଦରିଂ ହେଇ ବସିଛ, ଆଉ ସେଇଠି ଗୋଟେ ଭାଇଟା ମୁହଁ ପୋତା ମୁହଁ କରି ବସିଛି, ଆଉ ଗୋଟେ ନାନୀକୁ ଝିକିକି ଆଣିକି ସେଇଠି ବସେଇଲ, କ'ଣ ହେଇଛି? ମା ଗୁଣ୍ଡକୁ ଅଙ୍ଗନବାଡ଼ି ଦିଦି ତ ବିକ୍ରି କରିଦେଇଥିଲ ବେଶୀ ବଲଗାଟାକୁ, ପିଲାମାନଙ୍କୁ ନ ଦେଇକରି ସେ ବାର ନମ୍ବର ଗୋଟେ ଲୋକକୁ ଦେଇଥିଲା, ସେ ଲାଖାଣ୍ଡାର। ଆଉ ପିଲାମାନେ ଯେତିକି ସାତଟା ବେଳେ ଧରିଲେ ତାଙ୍କୁ ଆର୍ ରୋଗୀ ଦେଇଥିଲେ, ବସ୍ତା ଦୁଇଟା ବସ୍ତାର ପ୍ୟାକିଂ ଥିଲା, ଗୋଟେ 60-70 କେଜି ହେବ। ଯେତିକି ବଲକା ହେଲା ସେ ବଲକାକୁ ମିଶା ଦେବାର ଥିଲା ଦିଦିମାନେ, ସେଇଟା ବିକିବା ଜିନିଷ ନୁହଁ, ପିଲାମାନଙ୍କୁ ବାଟବା ଜିନିଷ, ସେଇଟା ତାକୁ ଅଟକାଇ ଦେଇଥିଲା। ଏ ବାପ, କେତେ ଝଗଡ଼ା ଝାଟି ଲାଗୁଛନ୍ତି, ଅଣ୍ଡା ଛତୁଆ ଠିକ ଟାଇମ୍ରେ ମିଳିନି ବୋଇଲେ ମାଡ଼ଗୋଳ ଲାଗି ପଡ଼ୁଛନ୍ତି, ଏପଟେ କେତେବେଳେ ଦିଦି କହୁଛନ୍ତି କୁକୁଡ଼ା ଅଣ୍ଡା ଦେଇନି କହି ସେଠି ଝଗଡ଼ା ଲାଗିଲାଣି, ଏଠି ଦିଦି ଦେଖିଲା ବେଳକୁ ନେଇକି ଛତୁଆ ବିକି ପକେଇଲେଣି। ବାପାରେ, ମାନିବାକୁ ପଡ଼ିବ। ଆଲୋ ନାନି, ସେଇଠି କ'ଣ ଛତୁଆ ତମର ଅଙ୍ଗନବାଡ଼ି ଦିଦି ନେଇ ବିକି ଦେଉଥିଲେ, ତମେମାନେ ସବୁ କ'ଣ କରୁଥିଲ? ଦିଆହେଇଥିଲା ଛୁଆ ପିଲାମାନଙ୍କର ଦେବାକୁ, ସେ ବିକ୍ରି କରିଦେଇଛନ୍ତି ଅଙ୍ଗନବାଡ଼ି ଦିଦି। 20-30 ପ୍ୟାକେଟ୍ ଅଛି ଛୁଆମାନଙ୍କୁ, ମାସକେ ମାସକେ ଥରେ ଏକା ଦିଆହେବ, ପ୍ରତି ମାସେ ତ ଦିଆହେବ, ମାସକୁ ଥରେ ଦେଉଛନ୍ତି, 2-3 ମାସକୁ ରଖିକି ବିକ୍ରି କରୁଛି। ଗାଁବାଲା ଦେଖିଲେ, ଗାଁବାଲା ଦେଖିକରି କହିଲାରୁ ଏବେ ବାହାରିଲା। ଭଗବାନ ଦେଖନ୍ତୁ ଆଜ୍ଞା, ଆରେ ଯିଏ ପିଲାମାନଙ୍କୁ ଭଲରେ ଗଣ୍ଡେ ଖାଇବାକୁ ପିଇବାକୁ ଦେଇ ପାଠ ପଢ଼ି ମଣିଷ କରିବା ପାଇଁ ସରକାର ଯାହାଙ୍କୁ ମୋଟା ଅଙ୍କରେ ଦରମା ଦେଇକି ରଖିଛନ୍ତି, ତାଙ୍କେ ଦେଖୁଛନ୍ତି ଦରମା ଦରମା ବାଟରେ ଥାଉ, ଆମେ ଯଦି ଏପଟୁ ଅଣ୍ଡା ଛତୁଆରେ କିଛି ମାରିକି ଖାଇକି ଷ୍ଟ୍ରଙ୍ଗ ନକେଇ ଶୋଷି ପାରିଲୁ, ଆଲେ ତାହେଲେ ତ ଆମର ଆଉ ଗୋଟେ ଏକ୍ସଟ୍ରା ପକେଟ ଗରମ। ଆଉ ହେଲେ କ'ଣ ହବ, ଲୋକଙ୍କ ହାତରେ ତ ଧରା ପଡ଼ିଗଲେ, ଗଲା ଗଲା ଗଲା, ମିଛ କଥା କହିକି ଯେଉଁ ନେଇକି ଲୋକମାନଙ୍କୁ କହୁଥିଲେ, ନାଇଁ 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 ଆଜି ଧରା ପଡ଼ିଗଲେ। ହେ ନାନୀକୁ ଏଠି ବସେଇ ଦେଇଛନ୍ତି, ନାନୀ କିଛି କହୁନାହାନ୍ତି, କିଛି ଜାଣିନାହାନ୍ତି ତ ତାଙ୍କେ। ଆଉ କେମିତି ବସ୍ତାରେ ପଶିଗଲା ସେ ଯେଉଁ ଛତୁଆଟା, ଛତୁଆର ଗୋଡ଼ ହାତ ବୋଧେ ଥିଲା, ଡେଇଁକିରି ସେ ବ୍ୟାଗ୍ ଭିତରେ ପଶିଗଲା, ଖାଲି ଯେ ଗାଁ ଭାଇଟା ଆମର କାଢ଼ିକି ତାକୁ ତଣ୍ଟିଆ ମାରି ତଳେ ପକେଇ ଦେଇଛି, ଢାଳି ହେଇଯାଇଛି। ଆଉ ଭଗବାନ, ଏ ପିଲାମାନଙ୍କର ଅଣ୍ଡା ଛତୁଆ ବି ଛାଡ଼ୁନ କିଏ ତମେ, ଛତୁଆ ନେଇକି ବିକି ଦେଉଛ 30 ପ୍ୟାକେଟ୍ ଛତୁଆ, ହେଁ ଆଉ ଯେଉଁ ନାଁରେ ଯାହାର ଆଇଥିବ ସିଏ କ'ଣ ଖାଇବ? ଏଇଠି ଦେଖନ୍ତୁ ପିଲାଗୁଡ଼ା କାନ୍ଦି ବୋବେଇକି କେମିତି ଖାଇବା ପାଇଁକି ଏପଟ ସେପଟ ହେଉଛନ୍ତି, ଆଉ ଏ ମ୍ୟାଡ଼ାମ୍ ନେଇକି ତାଙ୍କ ଛତୁଆକୁ କୋଡ଼ରେ ବିକି ଦେବାକୁ କହିଥିଲେ, ଆଉ ସେ ଯେଉଁ ଭାଇ ପୋତା ମୁହଁ ବସିନଥିଲେ କିଏ, ମୁଁ ଯାହାକୁ ଅଜାଣତରେ କହୁଥିଲି ମହାନ ପୋତା ମୁହଁ, ସେଇ ଭାଇ କିଣୁଥିଲେ। ଆଜ୍ଞା, ଇଏ ହେଉଛନ୍ତି ଆମ ଅଙ୍ଗନବାଡ଼ି ଦିଦି ନିରଞ୍ଜନୀ କଚ୍ଛପ, ମୋତେ ଲାଗୁଛି ବନ୍ଧନ ମଧ୍ୟରେ ଗୋଟେ ନେଖା ହବ ଚୋରଣୀ। ଆଜ୍ଞା, ମୁଁ ଯେତିକି ଖବର ନେଲି ଏ ଭଉଣୀ ଜଣକ ବହୁତ ଥର ଆଗରୁ ଏମିତି ଚୋରି ଚପଟ କରିଛନ୍ତି, ଆଉ ବହୁତ ଥର ଧରା ବି ପଡ଼ିଛନ୍ତି, ଆଜି ବି ଧରା ପଡ଼ିଛନ୍ତି, କିନ୍ତୁ କିଛି ହୁଏନି। ଆରେ ଉପରେ ସେଟିଂ କରିଦେଇଥିବେ ଆଉ କ'ଣ, ହଉ
देखा जाऊ आज्ञा आज पर्यंत यांको ऊपर ना किछ एक्शन नेछि ना अंकर स्वभाव बदलिछि देखा जाऊ आगु को एमानकर स्वभाव बदलुछि ना सरकार किछ एक्शन नौछन्ति किण पई कहले एडीबा पिल्लार कथा सरकार परा कहिछति सर्वे पिला पढ़ु सर्वे पिला पढ़ु ये जो प्रकार पाठ पढ़ुंत आपड़ जानते ये बढ़िया जिनस को ये खाई मानते बिकिकी चोरी करिकी।